ଓହୋ ବାବାଲୋ, କି ଶୀତ ବି! ଶଳା ଶୀତରେ ଯେଉଁ ବରଫ ପଡ଼ୁଛି, ମଣିଷ ଏଇ ଶୀତ ଦିନଟା ନ ଆସନ୍ତା କି ଆନନ୍ଦରେ ରହନ୍ତା। ଓହୋ, ଶଳା ଯେଉଁ ଶୀତ ହେଉଛି, ଶୀତରେ ଇଏ ଶଳା ବୁଢ଼ା ଆସିକି କାକରରେ ମାନେ ବରଫରେ ବୁଲୁଛି। କ'ଣ କହିବ ତାକୁ? ଇଏ ଶଳା ବୁଢ଼ା ସାଙ୍ଗରେ ଯାଇ ଟିକେ ଲାଗିବା। ଇରେ ଅଜା, ତତେ ଥଣ୍ଡା ଲାଗୁନି କି? କ'ଣ ଇଏ ବରଫରେ ବୁଲୁଛୁ? କ'ଣ ଆଇ ତତେ ଟିକେ ଗରମ କରିଦେଇଛି ଅଧେ ଆଉ। କହ କହିଲୁ ରେ ନାତିଆ। ଆଇପା ଗଲାଣି 10 ବର୍ଷ ହେଲାଣି। ଜୀବନ ସାରା ଏକା ରହିବି ବୋଲି ମତେ ଛାଡ଼ି ଦେଇ ଚାଲିଗଲା। ଏଇ ଯୋଉ ଶୀତ, କହନା କହନା। ଥଣ୍ଡା ଲାଗୁଛି ବୋଲି ଟିକେ ବାହାରେ ଆସିଗଲେ, ବେଶୀ ଥଣ୍ଡା ଲାଗିଲେ ଘରେ ଯାଇକି ଆରାମରେ ଶୋଇ ପଡ଼ିବି। ଓହୋ, ଆଇ ଚାଲିଗଲେ କ'ଣ ହେଲା? ଆଉ ଗୋଟେ ବୟସ ଅଛି, ଏବେ ତମେ କ'ଣ ଏତେ ବୁଢ଼ା ହେଇଗଲଣି? ଆଉ ଗୋଟେ ଶୀତ ଦିନ ପାଇଁ ନୂଆ ଆଇ କରିଦଉନ। ନା ରେ ନାତିଆ, ଦେଖୁଛୁ ତ ଯୋଉ ସିଚୁଏସନ, ଗାଲ ଠକରା ହେଇଗଲାଣି, ଖୁଡ଼ି ଲମ୍ବି ଗଲାଣି, ବଙ୍କୁଲି ବାଡ଼ି ନ ଧରିଲେ ଚାଲି ପାରୁନି। ଆଉ କିଏ ରାଜି ହବ ତ ଆଇ ହବାକୁ ରେ? କ'ଣ କରିମି ଏ ଦୁଃଖ କଥା, କାହାକୁ କହିମି? ଓ ଯା, କାହାକୁ ଫୋନ୍ ଲଗଉଛ କି? କ'ଣ ଗାର୍ଲଫ୍ରେଣ୍ଡ କି? ତୋର ଖାଲି ସବୁବେଳେ ଏଇଭଳିଆ କଥାବାର୍ତ୍ତାରେ ନାତିଆ। ମୋର କହିଲି ବା, ଆଉ ଗାର୍ଲଫ୍ରେଣ୍ଡ କ'ଣ? ମୁଁ ଟିକେ ଫୋନ୍ ଲଗେଇଥିଲି ମୋ ପୁଅ ପାଖକୁ, ଯେ ରୁମ୍ ହିଟରଟା ପଠେଇଥିଲା ଯେ ସେଟା କାମ କରୁନି। ମୁଁ କ'ଣ କରିବି? ଭାରି ଶୀତ ହଉଛି, ରାତିରେ ଶୋଇପାରୁନି। ନାହିଁ ମ ଅଜା, ମୁଁ ଟିକେ ମଜାକ କରୁଥିଲି। କାହିଁକି ଏମିତି ମାଇଣ୍ଡ କରୁଛ? କିଛି କରନି, ଖୁସିରେ ରୁହ ହେଲା। ମୁଁ ଗୋଟେ ଜିନିଷ କାଢ଼ୁଛି, ଦେଉଛି ହେଲା। ଏଥିରୁ 2 ସୁଟ୍ଟା ମାରିଦିଅ, ଦେହ ଗରମ ହେଇଯିବ, ଆରାମସେ ଯାଇକି ରୁମ୍ରେ ଶୋଇଯିବ। ଆରେ ମତେ କ'ଣ ଦେଖୁଛୁ କିରେ? ମୋର ବା ଅଛି ତୋଠାରୁ ଭଲ। ଦେଖ କେତେ ଧୂଆଁ କାଢୁଛି ହେଲା। ତାକୁ ମାଇଲେ ବି ଦେହ ଗରମ ହଉନି ହେଲା। ହଉ ତୁ ଯା, ବହୁତ ବେଳ ହେଲାଣି, ମୁଁ ଯାଉଛି ଏବେ ଘରକୁ। ଅଜା ତ ପଳେଇଲେ, ଏବେ ଚାଲ ଆମେ ବି ଆମ ଘରକୁ ଯିବା ଆଉ। ସତରେ ବି ବହୁତ ବେଳ ହେଇଗଲାଣି, ମୁଁ ଏବେ ଯାଉଛି। ହଉ ଯିବା ପୂର୍ବରୁ ଗୋଟେ କଥା କହିଛୁ, ଯଦି ଭିଡ଼ିଓ ଭଲ ଲାଗିଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଭଳିଆ ମୁଁ ଯେତେବେଳେ ମଜାଦାରିଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରହିଲି, ବାଏ, ନମସ୍କାର।